Welcome, welcome, welcome to my channel Bengali ବୋହୂ। ଆଜି ମୁଁ ଦେଖେଇବି ତୁମକୁ କଖାରୁ ଦେଇ କେମିତି ମାଛ ତରକାରୀ ହୁଏ। ଖାଇ ନଥିବେ ନା ଶୁଣି ବି ନଥିବେ। କହିଦେଉଛି, ମାଛଟାକୁ ଭଲକି ଧୋଇକି ଲୁଣ ହଳଦୀ ଲଗେଇକି ତାକୁ ଭଲକି ଟିକେ ରଖିକି ତାକୁ ନାଲି ନାଲି କରି ଭାଜି ଦେବାକୁ ପଡ଼ିବ। ଦେଖ, ମୁଁ ଏଠି ମାଛ ଭାଜି ଦେଉଛି। ନାଲି ନାଲି କରି କିନ୍ତୁ ଭାଜିବାକୁ ପଡ଼ିବ। ଭାଜି ସାରିଲା ପରେ ମୁଁ ଏଠି କଖାରୁ କାଟିକି ରେଡ଼ି କରିଦେଇଛି। ପରିବା କଖାରୁ, ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟର, ଅଦା ଟିକେ ନାକୁ। ଅଦାଟା ହେଉଛି ମୁଁ ଅଦା ଆଉ ଜିରା ଦେଇ ପେଷ୍ଟ କରିବି। ଏସବୁ କାଟି ନେଇଛି, ମାନେ ପରିବା କାଟା ରେଡ଼ି। ଏଥର ମୁଁ ଅଦା ଆଉ ଜିରାକୁ ଭଲକି ଶିଳରେ ବାଟିଦେବି। ଆଉ ଶିଳରେ ଖାଇ ବଟା ମସଲାର ଖାଇବାଟା ବହୁତ ଟେଷ୍ଟି ହୁଏ। ମୁଁ ସବୁବେଳେ ଶିଳ ୟୁଜ୍ କରି ତାପରେ ଦେଇଦେଉଛି କଡ଼େଇରେ ତେଲ। ତେଲ ଦେଇକି ଫୁଟଣ ଆପଣ ଆଡ଼୍ କରିପାରିବେ, ମୁଁ ଫୁଟଣ ଦେଇନି। ପିଆଜ, କଞ୍ଚା ଲଙ୍କା ଟିକେ ନାଲି ନାଲି କରି ଭାଜିଦେବେ। ଟିକେ ନାଲି ହେବା ଦରକାର। ନାଲି ନାଲି ଭାଜି ତାପରେ ଦେଇଦେବେ ଟମାଟର। ଟମାଟର ଦେଇ ଟିକେ ଭଲକି ମାନେ ଯେମିତି ଘାଣ୍ଟି ହେଇଯାଏ, ସେଇଭଳିଆ ଟିକେ ଟମାଟର ଘାଣ୍ଟି ସାରିଲା ପରେ ଟିକେ ଟମାଟରକୁ ଭାଜିଦେବେ ସେଇ ତେଲରେ ଫୁଟଣରେ। ଭାଜି ସାରିଲା ପରେ ତାପରେ ଆଡ଼୍ କରିଦେବେ ହେଉଛି କଖାରୁ ଆଉ ଆଳୁ। କଖାରୁ ଆଳୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲକି ନାଲି ନାଲି କରି ଭାଜିବାକୁ ପଡ଼ିବ। ଦେଖ, ମୁଁ ଆଡ଼୍ କରିଦେଇଛି। ଟିକେ ଭଲକି ନାଲି ନାଲି କରି ଭାଜିଦେବେ, କିନ୍ତୁ ଲୁଣ ଆଉ ହଳଦୀ ଦେବେନି। ଟିକେ ନାଲି ନାଲି ଭାଜିଲା ପରେ, ତାପରେ କଷିଲା ପରେ ତାପରେ ଦେବେ ହେଉଛି ଲୁଣ ଆଉ ହଳଦୀ ଦେଇକି ଟିକେ ଭଲକି କଷିଦେବେ। ଲୁଣ ହଳଦୀ ଦେଇକି କଷି ସାରିବା ପରେ ଦେଇଦେବେ ଜିରା ଆଉ ଅଦା, ଯେଉଁଟା ମୁଁ ବାଟିକି ରଖିଥିଲି କହୁଥିଲି। ଜିରା ଅଦା ଦେଇକି ଟିକେ ବେଶୀ ଭାଜିବେନି ସେଇଟା, ଅଳ୍ପ ହାତରେ ଭାଜିକି, ବେଶୀ କଷିବାକୁ ପଡ଼ିବନି, ଅଳ୍ପ କଷିକି ଦେଇଦେବେ। ଆଡ଼୍ କରିବେ ପାଣି। ବେଶୀ ପାଣି ଦେବେନି, ବେଶୀ ଝୋଳ ବି ହେବନି। ହାଲକା ହାତରେ ପାଣି ଦେଇକି ତାକୁ ଟିକେ ଫୁଟି ଉଠିବ। ଫୁଟି ଉଠିଲା ପରେ ଦେଖିବେ ହେଉଛି ସିଝି ଯାଇଥିବ। କଖାରୁ ଆଉ ଆଳୁ ସିଝିଗଲା ପରେ ଆଉ କିନ୍ତୁ କିଛି ମସଲା ପଡ଼ିବ। ଆପଣ ଚାହିଁଲେ ଧନିଆ ଗୁଣ୍ଡ ଆଡ଼୍ କରିପାରିବେ ଆଉ ଲଙ୍କା ଗୁଣ୍ଡ ବି। ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଆମ ଘରେ କେହି ଖାଆନ୍ତିନି। ତରକାରୀ ହେଉଛି ଫୁଟିଗଲା ପରେ, ତରକାରୀ ଫୁଟିକି ଆଳୁ ଫାଳୁ ସିଝି ଯାଇଥିବ, ତାପରେ ହେଉଛି ଆଡ଼୍ କରିବେ ମାଛ। ମାଛ ଆଡ଼୍ କରିସାରିଲା ପରେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିବା ପାଇଁ ଛାଡ଼ିକି ଦେଲେ, କିନ୍ତୁ ଏଠି ଆଉ ଗୋଟେ ଜିନିଷ ବି କରିପାରିବେ। ଓହ୍ଲେଇଲା ମାନେ ଯେତେବେଳେ ଓହ୍ଲେଇବେ, ସେତେବେଳେ କିନ୍ତୁ ଜିରା ଗୁଣ୍ଡ ବା ଜିରା ବଟାଟା ଦେଲେ ତା ଟେଷ୍ଟ ବି ବହୁତ ଅଲଗା ହୁଏ। କିନ୍ତୁ ମୁଁ ଆଜି ସେଇ ଭାବେ କରିନି। ରେଡ଼ି ହେଇଯାଇଛି ମୋ। ତାପରେ ମୁଁ କାଟି ଦେଇଛି ଚଡ଼ଚଡ଼ି। ଚଡ଼ଚଡ଼ି ପାଇଁ କାଟି ଦେଇଛି ପିଆଜ ସଣ୍ଢା ଗୋଟା ଗୋଟା, ହେଉଛି ଆମ ମଟର ଶୁଣ୍ଠି ଗୋଟା ହୁଏ, ସିମ ଆଉ ବିଟ୍ କୋବି ଆଉ ହେଉଛି ବାଇଗଣ, ଆଳୁ କଟା ହେଇଯାଇଛି। ଏପଟେ ମୁଁ କାଟି ଦେଇଛି ଖଡ଼ା ଶାଗ ଭଳିଆ ଦେଖିବା ପାଇଁ, କିନ୍ତୁ ଏଇଟା ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଟିକେ ସିଝିଗଲେ, ସରି, ସିଝିଗଲେ ନୁହଁ, ପାଳଙ୍ଗ ଶାଗ ଯେତେବେଳେ ଖଡ଼ା ଶାଗ ଯେମିତି ଦାନା ହୁଏ, ପାଳଙ୍ଗ ଶାଗ ସେ ଦାନା ହୁଏ। ସେଇ ଦାନାଟା କାଟିକି ରଖିଦେଇଛି। ଏବେ ମୁଁ ଦେଇଦେଉଛି ତେଲ କଡ଼େଇରେ ପିଆଜ, କଞ୍ଚା ଲଙ୍କା ଦେଲା ପରେ ଏଇ ସବଜି ଗୁଡ଼ାକ ଦେଇକି ତାକୁ ଟିକେ ଭଲକି ଭାଜିଦେବି, କାହିଁକିନା ଏଇ ସବଜି ବହୁତ ପାଣି ଉଠେ। ଟିକେ କଷିଲା, ଟିକେ କଷି ନେବେ। କଷିଲା ପରେ ଏବେ କିନ୍ତୁ ଲୁଣ ହଳଦୀ ଦେବେନି। କିଛି ସମୟ କଷିଲା ପରେ ଲୁଣ ହଳଦୀ ଆଉ ହେଉଛି ଜିରା ବଟାଟା ଦେଇଦେବା। ଜିରା କ'ଣ ମସଲା ଗୁଣ୍ଡ ଖାଇଲେ ଆପଣ ଆଡ଼୍ କରିପାରିବେ, ସ୍କିପ୍ କରିବେନି। ସେ ଲଙ୍କା ଗୁଣ୍ଡ ଯିଏ ଯେମିତି ଖାଅ ଦେଇପାରିବେ ମସଲା। ଏଇଟା ଟିକେ କଷି ନେଲେ ଲାଷ୍ଟକୁ ସବୁ ଦେବେ ଶାଗ। ଲାଷ୍ଟକୁ ଶାଗ ଦେବେ, କାହିଁକିନା ଶାଗ ଦେଲେ କଡ଼େଇଟା ଫୁଲ୍ ହେଇଯାଏ ଆଉ କଷି ହୁଏନି। ସେଥିପାଇଁ ମୁଁ ଲାଷ୍ଟକୁ ୟୁଜ୍ କରେ, କଷେନି, ତାକୁ ଶାଗ ଦେଇକି ଘୋଡ଼େଇ ଦିଏ। ସେ ଟିକେ ନରମ ହେଇଗଲା ପରେ ଦେଖିବେ, ଭଜା ଭଜା ଟିକେ ହେଲା ପରେ ମସଲା ଦେଇକି ଘୋଡ଼େଇ ଦେବେ। ବହୁତ ଟିକେ ଭାଜି ନେଲା ପରେ ତାପରେ ଦେଇଦେବେ ସେଇ ଶାଗ। କାହିଁକିନା ଶାଗ ଦେଲା ପରେ ଦେବେ କଡ଼େଇଟା ଆମର ଆମର ରେଡ଼ି ଫୁଲ୍ ହେଇଯିବ ହେଇଯିବ। ଚଚଡ଼ି। ମୁଁ ଏ ଚଚଡ଼ି ବି ତମକୁ ଆଗରୁ କହିଥିଲି, ରାଇକି ଆମ ଏକ୍ସଟ୍ରା ବଙ୍ଗଳାରେ କରି କୌଣସି କୌଣସି ପାଣି ପାଣି ଆଡ଼୍ କରିବେନି। ରେଡ଼ି ଏହାକୁ ଦେଇକି ହେଇଯାଇଛି। ଥାଳି ଦେଲେ ଟିକେ ଜଲ୍ଦି ସିଝିଯାଏ ଠିକ୍, କିନ୍ତୁ ବହୁତ ଏଠି ପାଣି ଅଛି ଉଠେ। ଭାତ, ସେଥିପାଇଁ ମୁଁ ଝାଞ୍ଜିରେ ଦେଇଛି। ଏଇ ରୋଷେଇ କଖାରୁ ଆଳୁ ହେଇଯାଇଛି। ମୁଁ ମାଛ ସେଦିନ ତରକାରୀ, ଶୁଦ୍ଧ ମାଂସ, କଲରା ମାନେ ଆଳୁ କଖାରୁ ଭଜା, ଆଳୁ ସେଇ ଦେଇ ମାଛ ରାଇତା। ତରକାରୀ ନ ଏଠି ଆଉ ଚଚଡ଼ି ଆପଣ ଯଦି କରିଛି, ଖାଇବେ ଚାଲି କଲରା ଆସନ୍ତୁ ଭାଜିଛି, ଆମ ମାଂସ ଘରକୁ। ତରକାରୀ କରିଛି, ମାଛ ଆଜି ତରକାରୀ ପାଇଁ କରିଛି। ଏତିକି, ଭାତଟା ଟାଟା। ମୁଁ କରିକି ରଖିଛି।